ଆଜି କ'ଣ ଖାଇବ ବ୍ରେକଫାଷ୍ଟ? ଆଜିକି ପାଓ ଭାଜି କରିଦେବ। ଆଚ୍ଛା, ହଉ, ଠିକ୍ ଅଛି, ପାଓ ଭାଜି କରିଦେବି। ନେଇଯିବେ କିଛି ଗ୍ରୀନ୍ ମଟର, ଆଳୁ, ଗାଜର, ତା ସାଙ୍ଗରେ ଫୁଲକୋବି ଆଉ କ୍ୟାପ୍ସିକମ୍। ଆକୁ ସବୁ ମିଶାଇକି ଗୋଟେ ଆଗେ ପ୍ରେସର୍ କୁକର୍ରେ ଟିକେ ଲୁଣ ଦେଇକିନା ଆଉ ଟିକେ ବଟର୍ ଦେଇକିନା, ଆଉ ଯାହା ପାଖରେ ବଟର୍ ନଥିବ ସେ ଘିଅ ଟିକେ ଦେଇକି ତାକୁ 2-3ଟା ସିଟି ମାରିଦେବେ। ତାପରେ ଆମେ ନେଇଯିବା ପିଆଜ, କ୍ୟାପ୍ସିକମ୍, ଟମାଟର ଆଉ ଅଦା ରସୁଣ ପେଷ୍ଟ। ଟିକେ ତେଲ ଦେବେ ଆଉ ତା ଦେହରେ ଟିକେ ବଟର୍ ଦେବେ ଆଉ ଟିକେ ଜିରା ଦେବେ। ତାପରେ ପିଆଜ ଦେବେ ଆଉ ତାପରେ ଅଦା ରସୁଣ ପେଷ୍ଟକୁ ବାଟିଥିବେ, ତାକୁ ଟିକେ ଦେଇଦେବେ ଆଉ ତାକୁ ଟିକେ କଷିବେ। ତାପରେ ଟମାଟୋ ଦେଇଦେବେ ଆଉ କ୍ୟାପ୍ସିକମ୍ ଦେଇଦେବେ। ଟମାଟୋ, କ୍ୟାପ୍ସିକମ୍ ମିଶାଇକି ଦେଇଦେବେ। ତାକୁ ଟିକେ ଭଲ ଭାବରେ କଷିବେ। କଷିଲା ପରେ ତା ଦେହରେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଲୁଣ ଟିକେ ଦେଇଦେବେ। ତାକୁ ଭଲ ଭାବରେ କଷିବେ ଆଉ ଟିକେ ପାଓଭାଜି ମସଲା। ଭଲ ଭାବରେ କଷନ୍ତୁ। ଭିଡ଼ିଓଟି ଦେଖନ୍ତୁ, ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଆଉ ତାପରେ ଦେଖନ୍ତୁ, ଭଲ ଭାବରେ କଷି ହେଇଯାଇଛି। କଷି ହେଇଗଲା ପରେ ଯେଉଁ ଆମେ ସିଝେଇ ରଖିଥିବା ଯେଉଁ ପରିବାକୁ, ତାକୁ ସବୁ ଆଡ଼୍ କରିଦେବା। ତାପରେ ତା ଦେହରେ ଟିକେ ବଟର୍ ଦେବା। ରେଡ଼ି ହେଇଗଲା ଆମର ପାଓଭାଜି ମସଲା। ଆମ ପାଓ ଭାଜି ରେଡ଼ି। ଖାଇ କୁହ କେମିତି ହେଇଛି। ତୁମି।